କାହା ଏବେ ଚିହ୍ନଦମ ଛଡ଼ାଉଛ? ଦଦା ନାହାନ୍ତି କି? ଇଲେକ୍ଟ୍ରି ପିଲାରେ ଆସିଲା କି? ହଉ ହଉ ହଉ, ହେଠି ବସ। ତୁମ ଦଦା ଆଇଲେ ଆସିବେ, ଘରେ କ'ଣ ଖୋଜାଖୋଜି କରୁଛନ୍ତି? ଏଇ ମାସେ ଆଗରୁ ତୁମ ଦଦା ଅନୁଗୁଳ କୃଷି ବିଭାଗ ତାଲିମ ଅଫିସକୁ ଯାଇଥିଲେ, ସେ ହେଠି କ'ଣ ତାଲିମ ପାଇକିନି ଆସିଛନ୍ତି, ସେ ଆସିଲେ କହିବେ ଆଉ। କିରେ ଟୁଟୁ, କ'ଣ ଏଇନେ ବିଲରୁ ଫେରିଲୁ? ହଳ ଏଇନେ ଫିଟଉଛୁ ବୋଧେ? ଏ ଯେଉଁ 4-6 ଦିନ ତଳେ ଯେଉଁ ବର୍ଷା ହେଇଥିଲା, ବଢ଼ିଆ ବର୍ଷା ହେଇଥିଲା, ସେଥିରେ ଭଲ ଲଙ୍ଗଳ ବି କାଟୁଥିବ ରେ। ଆଉ ଦେଇଛୁ ଚାଷଟା କଲୁ, ବଢ଼ିଆ ହବ, ଫସଲ ପାଇଁ ବଢ଼ିଆ ଚାଷ ହବ। ତୁ ଜାଣିନୁ ଟୁଟୁ, ଏ ଯେଉଁ ଖନାବଚନ କଥା ସେ ଜାଣିନୁ? ଖନାବଚନରେ ଅଛି ପରା, ଜହିଁ ବର ସହି ମେଘର ମାଘର ଶେଷ, ଧନ୍ୟ ସେ ରାଜା ଧନ୍ୟ ସେ ଦେଶ। ମୁଁ ଏ ବର୍ଷ 1 ଏକର ଜମିରେ ଚାଷ ତୈଳରେ ଚାଷ ବାଦାମ ଚିନାବାଦାମ ଚାଷ କରିବି। ଉନ୍ନତ ଧରଣର ଯେଉଁ ଚିନାବାଦାମଟା ଆସୁଛି ବ୍ଲକରୁ, ସେଇ ମଞ୍ଜିଟା ଆଣିକିରି ଲଗେଇବି। ଆଉ ଯେଉଁ ପ୍ରଥମ ଅଡ଼ ଚାଷ କରିସାରିଥିଲି, ଏବେ କାଲି ଦ୍ୱିତୀୟ ଅଡ଼ ଗଭୀର ଚାଷଟା କରିଛି। ଏ ଯେତେ ବଡ଼ ଚାଷ କଲେ ହବ କ'ଣ ଜାଣିଛୁ? ମାଟିର ଜଳଧାରଣ ଶକ୍ତିଟା ବଢ଼ିବ। ଯେଉଁ ଘାସଟା ବାହାରି ଆସୁଛି, ନୂଆ ନୂଆ ଘାସ, ଟିକି ଟିକି ଘାସ ବାହାରି ଆସୁଛି, ସେଇ ଘାସଟା ସବୁ ମରିଯିବ, ଆଉ ପୁନର୍ବାର ସେ ଘାସ ଆଉ ବାହାରିବନି। ନାହିଁ ତ ଭଲ ଫସଲ ହେବ, ଚିନାବାଦାମ ଭଲ ଫଳିବ। ଏବଂ ଏଇ ଯେଉଁ ଖରାଟିଆ ଚାଷ ହେଲା, ମାଟିରେ ଯେଉଁ ରୋଗ ପୋକ ଜୀବାଣୁ ଥିବେ, ସେସବୁ ଖରାକୁ ଆସିକିରି ସେସବୁ ମରିଯିବେ। ଏଇ ବୋଲି ଆମକୁ ଯେଉଁ ତାଲିମ ଯାଇଥିଲୁ, ଆମକୁ କୃଷି ବୈଜ୍ଞାନିକମାନେ ଆମକୁ ଏଇଟା ସେ ଶିକ୍ଷା ଦେଇଛନ୍ତି। ଦାଦା ତୁମେ ଭାଗ୍ୟବାନ, ତୁମେ ତାଲିମ ନେଇକି ଆସିଛ, ମୋ ଭାଗ୍ୟରେ କାହିଁ? ତୁମେ ଯେଉଁ ହାତରେ ଦୁଇଟା ଧରିଛ, ଏ ଦୁଇଟା କ'ଣ? ଦାଦା ମୋତେ ଟିକିଏ ବୁଝେଇ ଦେଇ କହିଲ। ଆରେ ଟୁଟୁ, ଏଇଟା କ'ଣ ଜାଣିଛୁ? ଏଇଟା ପା ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼। ଆରେ ଟୁଟୁ, ମୁଁ ଯେଉଁ ତୈଳରେ ଯେଉଁ ଜମିରେ ଚିନାବାଦାମ ଚାଷ କରିବି, ସେଇ ମାଟିରୁ ମାଟି ନମୁନା ସଂଗ୍ରହ କରି ଆମ ଗ୍ରାମର କୃଷି କର୍ମଚାରୀଙ୍କ ମାଧ୍ୟମରେ ଅନୁଗୁଳ ମାଟି ପରୀକ୍ଷା କେନ୍ଦ୍ରକୁ ମାଟି ପଠାଇଥିଲି। ଏହି କାଗଜଟି ସେହି ମାଟି ପରୀକ୍ଷାର ଫଳାଫଳର କାର୍ଡ଼। ଏଥିରେ ଲେଖା ଅଛି, ମୋ ଜମିରେ ମାଟିରେ ଫସ୍ଫରସ ଅଂଶ କମ୍ ଅଛି, ପଟାସ୍ ଆଉ ଯବକ୍ଷାର ଦାନ ମଧ୍ୟମ ଧରଣର ଅଛି। ଏହି ସ୍ୱାସ୍ଥ୍ୟ କାର୍ଡ଼ ଅନୁଯାୟୀ 1 ଏକର ଚିନାବାଦାମ ଚାଷ ପାଇଁ 40 କିଲୋ DAP, 25 କିଲୋ ପଟାସ୍ ଦରକାର। କୃଷି ବୈଜ୍ଞାନିକମାନେ ମୋତେ କହିଥିଲେ, ଦାନା ପୃଷ୍ଟ ହେବା ପାଇଁ ଆଉ ତୈଳ ଅଂଶ ବଢ଼ିବା ପାଇଁ 1 ଏକର ଜମି ଚାଷ ପାଇଁ ରୋଇଲା ବେଳେ ଜିପ୍ସମ 75 କିଲୋ ଦରକାର, ଆଉ କୋଡ଼ା କଷା ସମୟରେ ଆଉ 25 କିଲୋ ଜିପ୍ସମ ସେଇ ମାଟିରେ ଦେବାକୁ ପଡ଼ିବ। ବାଦାମ ଦାନା ପୃଷ୍ଠ ଏବଂ ତେଲ ଅଂଶ ବଢ଼ାଇବା ପାଇଁ କ'ଣ କରିବା ଦରକାର? ବାଦାମ ଦାନା ପୃଷ୍ଠ ଏବଂ ତେଲ ଅଂଶ ବଢ଼ାଇବା ପାଇଁ 1 ଏକର ପ୍ରତି ବୁଣା ସମୟରେ ଜିପ୍ସମ 75 କେଜି ଓ କୋଡ଼ା ଖସା ସମୟରେ 25 କେଜି ଦେବା ଦରକାର। ବର୍ଷା ଦିନିଆ 1 ଏକର ଜମିରୁ ଚିନାବାଦାମ 6-6.5 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଫଳିବ। ଯଦି ଇଏ ଚିନାବାଦାମଟା କ୍ୱିଣ୍ଟାଲଟା 5,000 ଟଙ୍କା ହେଲା, ନିହାତି 30,000 ଟଙ୍କା ଏକଟାରୁ ହେବ। ଖର୍ଚ୍ଚ ବାବଦକୁ 10-12 ହଜାର ଟଙ୍କା ଖର୍ଚ୍ଚ ବାବଦକୁ ପଳେଇଲେ ଆଉ 20,000 ଟଙ୍କା ରହିବ, ଆଉ କ'ଣ ଲାଭ ପାଇଁ? ଆଉ ଏଇ ଯେଉଁ ଚିନାବାଦାମଟା ତୋ ଖୁଡ଼ି ଛଡ଼ଉଛି, ଏଇଟା ଏଇ କିସମ ତାର କ'ଣ ଜାଣିଛୁ? ଏହା ହେଲା TG37A, ବୁଝିଲୁ? ଏହା ଏକ ଅଧିକ ଅମଳକ୍ଷମ ଓ ଉନ୍ନତ ଧରଣର ଚିନାବାଦାମ। ଏଇ 1 ଏକର ଚାଷ ପାଇଁ ଜମି ପାଇଁ 60 କିଲୋ ବିହନ ଦରକାର। ଏଇ ବିହନଟା ମୁଁ ସଂଗ୍ରହ କରିସାରିଛି, ବୁଝିଲୁ ରେ ପୁଅ? ତୁ ତ ଟୁଟୁ ଜାଣିଛୁ, ଆମ ମାଟିରେ ଉଇ ଟକୁ ପିମ୍ପୁଡ଼ି ଗଛଗୁଡ଼ାକ ସବୁ ମାରିଦେଉଛନ୍ତି, ସେଥିପାଇଁ ମୁଁ 1 ଏକର ଜମି ପାଇଁ କ୍ଲୋରୋପାଇପସ୍ ମୁଁ 1.5 କୀଟନାଶକ ଗୁଣ୍ଡ କିଣିକିରି ରଖିଛି। ଆହୁରି ମଧ୍ୟ ମୁଁ 4 ଗାଡ଼ି ଗୋବର ଖତ ସାଇତିକିରି ରଖିଛି। ଚାଷ ଓଡ଼ ସମୟରେ କ୍ଲୋରୋପାଇପସ୍ ସହିତ ମିଶେଇକିରି ମାଟିରେ ମିଶେଇ ଦେବି। ଦାଦା ତୁମେ ଡେବିରି ହାତରେ ଧରିଥିବା କାଗଜ ବିଷୟରେ ତ କହିଲ, ହେଲେ ଖାଇଲେ ହାତରେ କ'ଣ ଧରିଥିବ ସେଇଟା ତ କିଛି କହିଲ ନାହିଁ। ଏଇଟା ହେଲା କାର୍ବେନଡାଇଜିମ୍, ଏହା ଏକ ବିହନ ବିଶୋଧକ। ଛଡ଼ା ଚିନାବାଦାମ ବିହନକୁ ଏଥିରେ ଗୋଳେଇ ବିଶୋଧନ କଲେ
ଚିନାବାଦାମ ଗଛରେ ଲାଗୁଥିବା ବେକସଢ଼ା ରୋଗ, ଚେରସଢ଼ା ରୋଗ ଆଉ କାଣ୍ଡପଚା ରୋଗ ଆଉ ପତ୍ରଚିତା ରୋଗ ଆକ୍ରାନ୍ତକୁ ଯଥେଷ୍ଟ ମାତ୍ରାରେ ଆମେ କମେଇ ପାରିବା ଆଉ ଆମର ଅମଳ ଅଧିକ ହେବ। ଏହାର ମାତ୍ରା ବିଷୟରେ କହୁଛି, ତୁ ଟିକେ ଶୁଣ। ଏକ କେଜି ବିହନ ପାଇଁ 2 ଗ୍ରାମ ଏହି ଔଷଧ ଦରକାର ପଡ଼େ। ତୁ ତ ଜାଣିଛୁ ଆଉ 7 ଦିନ ପରେ ମୁଁ ମୋର ବାଦାମ ଲଗାଇବି, ସେଥିପାଇଁ ଏଇ ଯେଉଁ ଆଜିଠୁ ଏ ବିହନକୁ ମୁଁ ବିଶୋଧନ କରୁଛି। ହଁ ଟୁଟୁ, ତୁ ଆସ ମୋତେ ଟିକେ ସାହାଯ୍ୟ କରିବୁ, ଦୁହେଁ ମିଶି ବିହନ ବିଶୋଧନ କରିବା, ତୁ ବି ଶିଖିଯିବୁ। ଦେଖ ଟୁଟୁ, ଆମେ ବର୍ତ୍ତମାନ ମୁଁ ତୋତେ ବିହନ କେମିତି ବିଶୋଧନ କରାଯାଏ ମୁଁ ତୋତେ ବର୍ତ୍ତମାନ ଶିଖାଉଛି। ଏଇ ଯେଉଁ ଡିଆସିଲ ଖୋଳଡ଼ି ଦେଖୁଛୁ, ଏଥିରେ 2-3 ଗ୍ରାମ ଔଷଧ ଏଥିରେ ଧରିବ। ତେଣୁକରି ଦେଖ, ମୁଁ ବର୍ତ୍ତମାନ ଏଇ ଔଷଧ କାଟିକିରି ଏଇ ଡିଆସିଲ ଖୋଳରେ ତୋତେ ଦେଇକିରି କେମିତି ଦେଖାଉଛୁ। ଦେଖ, ଏଇତିକ ହେଲା 2-3 ଗ୍ରାମ ଔଷଧ। ୟାକୁ ବର୍ତ୍ତମାନ 1 କେଜି ମଞ୍ଜିରେ ଏଇ ଔଷଧତିକ ଦରକାର। ମୁଁ ବର୍ତ୍ତମାନ ୟାକୁ ବିଶୋଧନ କରୁଛି। ଦେଖ, ବର୍ତ୍ତମାନ ମଞ୍ଜିକୁ ଆମେ 1 କେଜି ମଞ୍ଜିକୁ ୟା ଭିତରେ ଢାଳିବା। ମଞ୍ଜି ବର୍ତ୍ତମାନ ୟା ଭିତରେ ରହିଗଲା, ବର୍ତ୍ତମାନ ଔଷଧକୁ ୟା ଭିତରେ ଆମେ ଛାଡ଼ିବା, ପକାଇବା। ମୁହଁଟାକୁ ଭଲକିରି ଟିକେ ବାନ୍ଧିକିରି ଦେବା। ଆମର ତ ଏଇ ଯେଉଁ ଔଷଧଟା ପକାଇଲେ ଏଇଟା ତ ହେଉଛି ବିଷ, ତେଣୁକରି ଆମେ ବର୍ତ୍ତମାନ ଆମ ନାକ ଆଉ ପାଟି ସବୁ ଦୁଇଟାକୁ ଘୋଡ଼େଇ ଦେବା। ଦେଖିଲୁ, ସେ ଏହିପରି କରିଲା ପରେ ବର୍ତ୍ତମାନ ମଞ୍ଜି ସହିତ ଔଷଧକୁ ମିଶାଇ ଦେବା। ଭଲ କରି ମିଶାଇ ସାରିଲା ପରେ ଆମେ ମଞ୍ଜିକୁ ବାହାର କରିବା। ତୁ ତ ବର୍ତ୍ତମାନ ଦେଖିଲୁ 1 କେଜି ବିହନରେ 2-3 ଗ୍ରାମ ଔଷଧ ମିଶାଇକିରି ଆମେ ଏଇଟା ବିଶୋଧନ କଲେ। ଏହିପରି ଯେତିକି କେଜି ବିଲରେ ଲାଗିବ ମଞ୍ଜି, ସେହି ଅନୁସାରେ 2-3 କେଜି ପ୍ରତି 2-3 ଗ୍ରାମ ଔଷଧ ମିଶାଇ ବିଶୋଧନ ଏହିପରି କରିବା। ଆହୁରି ମଧ୍ୟ ବିହନ ରୋଇବାର ପୂର୍ବ ଦିନ ଜୀବାଣୁ ସାରରେ ମୁଁ ବିହନ ଉପଚାର କରିବି। 1 କେଜି ଛଡ଼ା ଚିନାବାଦାମ ପାଇଁ 20 ଗ୍ରାମ ରାଇଜୋବିୟମ ଓ 20 ଗ୍ରାମ ଫସ୍ଫୋବ୍ୟାକ୍ଟର ଦରକାର। ଏହାକୁ କୃଷି ବିଭାଗ 50% ରିହାତି ଦରରେ ଯୋଗାଇ ଦେଉଛନ୍ତି। ଦାଦା, ତୁମେ ତ ଏତେ ପଇସା ଖର୍ଚ୍ଚ କରି ସାର ବିହନ କିଣିଲଣି, ତୁମ ତୈଳ ଯେଉଁ ଘାସ ହୁଏ ତାକୁ କେତେ ବାଛିବ? ଆଜିକାଲି ମୂଲ୍ୟ ଦର ଯେଉଁ ହେଲାଣି, 300 ଟଙ୍କାରୁ କମ୍ ହେଲେ ତ କେହି ଆସୁନାହାନ୍ତି। ମାନେ ଜମିରେ 20ଟା ମୂଲ୍ୟ ଲାଗିବେ, ଏଥିରେ ତ 6000 ଟଙ୍କା ହେଲାଣି, ତୁମେ ଏଥିରୁ କେତେ ଲାଭ ପାଇବ? ଏଇ ଘାସ ମାରିବା ପାଇଁ କୃଷି ବୈଜ୍ଞାନିକମାନେ ଆମକୁ ଏକ ଔଷଧ ବତେଇଛନ୍ତି, ସେଠି ହେଲା ପେଣ୍ଡିମେଥାଲିନ୍। 1 ଏକର ଜମି ପାଇଁ 1200 ମିଲିଗ୍ରାମ ଔଷଧ ଦରକାର ପଡ଼େ, ଯାହାକୁ ଚିନାବାଦାମ ରୋଇବାର ଦ୍ୱିତୀୟ ଦିନ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିବା ପାଇଁ ପଡ଼ିବ। ସେଇ 1200 ମିଲିଗ୍ରାମ ଔଷଧର ଦାମ କେତେ ଜାଣିଛୁ? ମାତ୍ର 600 ଟଙ୍କା। ମୁଁ ନିଶ୍ଚୟ ଏଇ ଯେଉଁ ଘାସମରା ଔଷଧଟା ମାଟିରେ ପ୍ରୟୋଗ କରିବି ଏବଂ ଘାସକୁ ନିୟନ୍ତ୍ରଣ କରିପାରିବି। ଚିନାବାଦାମ ଜମିରେ ଘାସକୁ କିପରି ଭାବେ ନିୟନ୍ତ୍ରଣ କରିପାରିବା? 1 ଏକର ଚିନାବାଦାମ ଜମିରେ 1200 ମିଲିଲିଟର ପେଣ୍ଡିମିଥାଇଲ ଘାସମରା ଔଷଧକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିବା ଦ୍ୱାରା ଆମେ ଘାସକୁ ନିୟନ୍ତ୍ରଣ କରିପାରିବା। ଆଉ ଟୁଟୁ ଜାଣିଛୁ, ବାଦାମଟା ରୋଇବା ପାଇଁ ଧାଡ଼ିକି ଧାଡ଼ି 1 ଫୁଟ ଆଉ ଗଛକୁ ଗଛ 4 ଇଞ୍ଚ ବ୍ୟବଧାନରେ ରୋଇବା ପାଇଁ କୃଷି ବୈଜ୍ଞାନିକମାନେ କହିଛନ୍ତି। ଏଇ ଯେଉଁ ମଞ୍ଜିଟା ରୋଉଛୁ, 5 ସେଣ୍ଟିମିଟର ଗଭୀରରେ, ବେଶୀ ଲଙ୍ଗଳଟା ଗଭୀର କରିବୁନି, 5 ସେଣ୍ଟିମିଟର ଗଭୀରରେ ମଞ୍ଜିଟା ପକାଇବୁ, ନହେଲେ ଗଜାଟା ଡେରି ହେବ। ମଞ୍ଜି ବୁଣିବାର
3 4 ସପ୍ତାହ ମଧ୍ୟରେ କୋଡ଼ାକୋଷା ଦରକାର। ବିହନ ରୋଇ ସାରିଲା ପରେ ହାଲୁକା ଭାବରେ ତାକୁ ମଇ ଦେଇଦେବ। ଦେଖେ ଆମ ଜମିଟା ତ ପୂର୍ବରୁ ପଶ୍ଚିମକୁ ଢାଲୁ ଅଛି, ତେଣୁ ଆମେ ଉତ୍ତର ଦକ୍ଷିଣ ଧାଡ଼ି କରି ଚିନାବାଦାମକୁ ରହିବା, ଯାହାଦ୍ୱାରା ବର୍ଷା ପାଣିରେ ମାଟି ଧୋଇ ହେବ ନାହିଁ କିମ୍ବା ସାରର ଅଂଶ ବି ଧୋଇଯିବ ନାହିଁ। ହଉ ଦାଦା, ତମେ ତ ତାଲିମିରୁ ବହୁତ ଶିଖିକରି ଆସିଛ, ଏଥର ତାଲିମ ହେଲେ ମୋତେ ସାଙ୍ଗରେ ନେଇକି ଯିବ। ହଉ ଦାଦା, ଏଥର ମୁଁ ଆସୁଛି।